ଆର ଦିନା କେତେ ଗଲେ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ଆଉଛି। ନୂଆଖାଇ ଲାଗି ସବୁଆଡ଼େ ଗୋଟେ ପ୍ରକାର ସଜବାଜ ଆରମ୍ଭ ହେଲାନ। ହେଲେ ଇ ବରଷ ବର୍ଷା କମ୍ ହେଇଥିବାର ଲାଗି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖା ଦେଇଛେ, ଯାହାର ଫଳରେ ଚାଷୀମାନେ ଯେନ୍ ହରସ ହେବାର କଥା ନୂଆଖାଇକେ ନେଇକିରି ଯେତିକି ଖୁସ୍ ହେବାର କଥା ଖୁସ୍ ନାଇଁନ। ତ ନୂଆ ଇ ମରୁଡ଼ିକେ ନେଇକିରି ବିଭିନ୍ନ ଦାବି ଆପତ୍ତି ହେଲାନ। ଜଳସେଚନ ବ୍ୟବସ୍ଥା ଜିଲ୍ଲାରେ କେନ୍ତା ଅଛେ ଆପଣମାନେ ଜାଣିଥିବେ ଯେ ଆଜି ବି ଅନେକ ଜିଲ୍ଲା ଅନେକ ଜାଗାରେ ମରୁଡ଼ି ପରିସ୍ଥିତି ଦେଖାଦେଲାନ। ଜଳସେଚନ ନାଇଁ ହେଇପାରିଲା ଲାଗି ମରୁଡ଼ି ହେଲାନ। ତ ଇତାକେ ନେଇକିରି ଆଜି ବସ୍ତିବାସୀ ଯେନ୍ତା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ୍ ଆଗରେ ଧାରଣା ଦିଆଯାଇଛେ। ତ କାଣା ରହିଛେ ଯେ ଧାରଣା ମୁଖ୍ୟ କାହିଁଥିର ଲାଗି କରିଛନ୍, ସିଧାସଳଖ ଆଲୋଚନା କରିବା। ଆମର ସାଙ୍ଗେ କିଛି ଅଛନ୍ ମହିଳା ଯେନ୍ମାନେ ଧାରଣା ଦେଇଛନ୍, କହିବେ ମ୍ୟାଡ଼ାମ କାହିଁଥିର ଲାଗି ଆଜି ଆନ୍ଦୋଳନ କରିଛନ୍ ଆର୍ କାଣା ଦାବି ରଖିଛନ୍? ମରୁଡ଼ି ଘୋଷଣା କରାଯାଉ ସୋନପୁର ଜିଲ୍ଲାକେ ବୋଲି ଆମେ କହିଛୁ, ଆଜି ଦାବି ରଖିଛୁ। ନୂଆଖାଇ ମାନେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଲା ନୂଆଖାଇ। ତ ଆମେ ରୁଆ ବିହିଡ଼ା ବି ଆଜ ତକ ନାଇଁ ହେବାର ତାଲି, ତ ଆମେ ନୂଆ କେନ୍ତା କରି ଖାଇମୁ? ତ ସେଟା ଟିକେ ଜିଲ୍ଲାପାଳ ଜାଣିବାର ଦରକାର। ଆମେ ସେଥିଲାଗି ଏଇ ଦାବିପତ୍ର ତାଙ୍କୁ ଦେମୁ। ଆମକୁ ସେ ଏକର ପିଛା 20,000 ଲେଖାଁ ଦେଉ, ସେଟା ଆମର ଦାବି। ଆମର ନୂଆଖାଇ ବି ଆମେ ତାମାନେ ଧାନ ଟିକେ ନାଇଁ ହେଲେ ଆମେ ତ ନୂଆ ନାଇଁ ଖାଉ, ତ ସେ ନୂଆଖାଇ ବି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ମାନେ ବନ୍ଦ କରିଦେବେ ନୂଆଖାଇଟା। ଯାହା କହୁଥିଲେ ଯେହେତୁ ଚାଷୀର ପରବଟା ନୂଆଖାଇ ହେଉଛି, ନୂଆଖାଇ ଧାନ ନା ହେଲେ ନୂଆ କେମିତି ଖାଇବେ, କାଣା କହିବେ? ବର୍ତ୍ତମାନ କେନ୍ତା ସ୍ଥିତିରେ ଅଛି ଆମର ଜିଲ୍ଲା ଆର୍ ଆଗେ ନୂଆଖାଇ ହେଉଛି, କେନ୍ତା ପ୍ରସ୍ତୁତି ହେଇଛନ୍ ଆପଣମାନେ? ଆମର ଜିଲ୍ଲାରେ ତାମାନେ ଏହାଦି ମରୁଡ଼ି ପ୍ରସ୍ତୁତି ହେଇଛେ, ବର୍ଷା ପାଣି କିଛି ବି ନାଇଁ ହେବା ତାଲି, ଆର୍ କ୍ଷେତ୍ରରେ ବି ପାଣି ବି ନିନ। ଧାନ ଯଦି ନାଇଁ ହେଲେ ଆମେ ନୂଆ ଖାଇମୁ କେନ୍ତା? ନୂଆଖାଇରେ ଆସୁଛେ ପର୍ବଟେ ଆମର, ଯଦି ଧାନ ନାଇଁ ହେବା ବୋଲେ ଆମେ ନୂଆ ଖାଇମୁ କେନ୍ତା କିରି? ସେଥିଲାଗି ଆମେ ଦାବି କରିଛୁ ଯେ ଆମକୁ ସେ ଏକର ପିଛା ଆମକୁ 20,000 ଲେଖାଁ ଦାବି ଦଉନ୍, ଆର୍ ଆମର ସେ ଗରିବ ଦୁଃଖୀ ଲୋକମାନଙ୍କ କଥା ଆମକୁ ସେମାନେ ଶୁଣୁ। ଯାହା କହୁଥିଲେ ଯେନ୍ ଉଷ୍ଣାକି ରହିବାର କଥା ନୂଆଖାଇ ଲାଗି, ନୂଆଖାଇ ଲାଗି ଏହାଦେ କେନ୍ତା ଆପଣମାନେ କେନ୍ତା ସଜବାଜ ହେଇଛନ୍ ଆର୍ କେନ୍ତା ଉଷ୍ଣାକି ରହିଛେ ଏ ବର୍ଷ? ଆମେ ଚାଷବାସ ଆମର ରୁଢ଼ିଆ ହେଇଯାଇଛେ, ପାଣି କିଛୁ ନାଇଁ, ଆମେ ଧାନ ବିହିଡ଼ା ବି କରି ନାଇଁ ପାରି, ରୁଆ ବିହିଡ଼ା କିଛୁ ନାଇଁ, ପ୍ରାୟ ଶୁଖିଲା ହେଇଯାଇଛେ କ୍ଷେତ। ଆମ ଧାନ ଆମ ନୂଆଖାଇ ଆସୁଛେ, ଆମେ କେମିତି ନୂଆ ଧାନ ଆମେ ଖାଇ ନାଇଁ ପାରୁ, ଶୁଖିଲା ହେଇଯାଇଛେ ସବୁ, ଆର୍ ନୂଆଖାଇ ଆମେ କେନ୍ତା କରି ଖାଇମୁ ସେଟା ସେଥିର୍ ଲାଗି ଚେଷ୍ଟାଟି ଦେଖୁଁ। ଆଜି କାଣା ଦାବି କରୁଛନ୍ ସରକାର ପାଖେ? ଆମର ଧାନ ବିହିଡ଼ା ସବୁ ରହିଯାଇଛେ, ଆମେ କେମିତି କରି ନୂଆ ଖାଇମୁ? ତାରପରେ ଆମର ଯାହା କହୁଥିଲେ ତାଙ୍କର ଯାହା ଧାନ କରିଥିଲେ ଚାଷବାସ ଠିକ୍ସେ ନାଇଁ ହେଇପାରି, ସେଥିର୍ଲାଗି ଆଜି ନୂଆ ଖାଇବାର୍ ଲାଗି ତାକୁ ଅସୁବିଧା ବି ହେଉଛେ। ତ ସିଧାସଳଖ ଆଲୋଚନା କର୍ମା ଆର୍ ଜଣେ ମାଆ ଅଛନ୍, କାଣା କହିବେ ଆମର କେନ୍ତା ବର୍ତ୍ତମାନ ନୂଆଖାଇ ଆଗେ ଆଉଛେ, ତ ଆମେ ଆମର ଧାନ ପାନ କେନ୍ତା ହେଇଛେ ଆର୍ ନୂଆଖାଇରେ କେନ୍ତା ଉଷ୍ଣାକି ଅଛେ? ସାର୍ ପାଣି ବର୍ଷା ତ ବିଲକୁଲ ନାହିଁ, ସରକାର ତ ପାଣିର ବ୍ୟବସ୍ଥା ବି ନାଇଁ କର୍ବାର୍, ଏବ ଯାଏ ବି ପୁରା କ୍ଷେତ ବାହାରେ ପୁରା ଧାନ ଚାଉଳ ମରିଗଲାନ। ତାର୍ପରେ ଆମେ ନୂଆ କେନ୍ତା ଖାଇମୁ? ସବୁଠାରୁ ବଡ଼ ଦୁଃଖ ସେଟା, ଆର୍ ଯେନ୍ ଚାଉଲ ଦୁଇ ମାନ ସେଥିରୁ ପାଉଥିଲୁ, ସେଥିରୁ ଯେନ୍ ଚଲୁଥିଲୁ ବୁଲୁଥିଲୁ, ଆର୍ ସେଟା ମୂଲେ ନାହିଁ, ସେଟା ତ ମରି ମୁରା କରି ଧାନ କ୍ଷେତ ଖୁତା ଶୁଖି ଗଲାନ। ଇଆଡ଼େ ବର୍ଷା ନାହିଁ, ଇଆଡ଼େ ସରକାର ବି ଦୁଃଖ ନାହିଁ ଚିହ୍ନବା। ଯାହା କହୁଥିଲେ ଧାନ ଚାଉଳ ଯାହା କରିଥିଲେ ମରିଗଲାନ, ଆର୍ ଇହାଦେ ନୂଆ କେମିତି କରି ଖାଇବେ ସେମାନେ ଚିନ୍ତାରେ ଅଛନ୍। ତ ସରକାର ନିଶ୍ଚିତ ଭାବରେ ତାଙ୍କର ଲାଗି ବ୍ୟବସ୍ଥା କରିବା କଥା, ଯେନ୍ ଜଳସେଚନ ବ୍ୟବସ୍ଥା କରିବା କଥା ଜିଲ୍ଲାରେ ଯେନ୍ ମରୁଡ଼ି ଏରିଆ ଅଛେ, ଏବଂ ଯେନ୍ମାନେ ମରୁଡ଼ିର ସମ୍ମୁଖୀନ ଅଛନ୍ ତାକୁ ନିହାତି ଭାବରେ ସହାୟତା ଘୋଷଣା କରିକିରି ତାଙ୍କର ଲାଗି କିଛି ବ୍ୟବସ୍ଥା କରିବା କଥା। ଆଗେ ବର୍ଷା ତିହାର ନୂଆଖାଇ ଅଛେ, ଏଥିଲାଗି ଆର୍ କାହାରି ମନେ ହରସ ନାଇଁନ, ତ ଇ ବରଷ କେନ୍ତା କରି ନୂଆଖାଇ ପାର୍ବେ ସେଟା ସରକାର ଟିକେ ବୁଝିକିରି ଇତକ ଲାଗି ବ୍ୟବସ୍ଥା କଲେ ଭଲ ହେବା ବୋଲି ସେମାନେ ଦାବି କରୁଛନ୍। ସୋନପୁର ଜିଲ୍ଲା କଲେକ୍ଟର ଅଫିସ ଆଗରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍।